ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଜାନ୍ତୁ। ସର୍ବପ୍ରଥମେ ମୋର ଜୀବନର ଦେବତା ଶ୍ରୀଗୁରୁ, ହୃଦୟର ନାଥ ପ୍ରାଣ ଠାକୁର, ପରମ ପ୍ରେମମୟ ଶୂନ୍ୟବାସୀ ବାବାମାନଙ୍କୁ କୋଟି କୋଟି ଅନନ୍ତ କୋଟି ମାନସିକ ଭାବରେ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁ ସଦାପୂର୍ବକ ଶ୍ରବଣ କରୁଥିବା ଜ୍ଞାନୀ ଓ ଭକ୍ତ ବନ୍ଧୁମାନଙ୍କୁ, ମା ଓ ଭଉଣୀମାନଙ୍କୁ ମୋର ନମସ୍କାର। ଅଲେକ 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 ଗୁରୁ ପରମ ବ୍ରହ୍ମ ମହିମା ଅଲେକ, ଗୁରୁସ୍ୱାମୀ ଅଲେକ, ଗୁରୁ ଶୂନ୍ୟବାସୀ ଅଲେକ ମହିମା। ଆଜିର ବିଷୟବସ୍ତୁ ହେଲା ଟଙ୍କା ସହିତ ଆମେ କ'ଣ କିଣିପାରିବା ନ କିଣିପାରିବା। ବହି କିଣିପାରିବା, ଜ୍ଞାନ ନାହିଁ। ଔଷଧ କିଣିପାରିବା, ସ୍ୱାସ୍ଥ୍ୟ ନାହିଁ। ବିଛଣା କିଣିପାରିବା, ହେଲେ ନିଦ ନାହିଁ। ହେଲେ ସମ୍ପର୍କ କିଣିପାରିବା, ହେଲେ ଭଲ ପାଇବା କିଣିପାରିବା ନାହିଁ। ଟଙ୍କାକୁ ନେଇ ଉପରକୁ ଯାଇପାରିବ ନାହିଁ। ଏଇ ସଂସାରରେ ମଣିଷ ଆସିଛି କ'ଣ କରିବା ନ କରିବା ଜଣା ନାହିଁ। ମଣିଷକୁ ଟଙ୍କା ମିଳିଗଲେ ସମସ୍ତଙ୍କୁ ଦୂରେଇ ଦିଏ, ଘୃଣା କରେ। ଭଗବାନ ତ ଆମକୁ କେବେ ଘୃଣା କରିନାହିଁ। ଭଗବାନ କହିଛି କେବେ ଗର୍ବ କର ନାହିଁ। ମନର ପ୍ୟାରା ନୁହେଁ, ଧନର ପ୍ୟାରା। ଧନକୁ ନେଇ କେବେ ଗର୍ବ କରିବ ନାହିଁ। ଭଗବାନ କହିଛନ୍ତି ମନର ପ୍ୟାରା ନୁହେଁ ଧନର ପ୍ୟାରା, ଧନର ପ୍ୟାରା ନୁହେଁ ମନର ପ୍ୟାରା, କେବଳ ମନର ପ୍ୟାରା କରୁଛି। ଭଗବାନଙ୍କୁ ମନଟା ଦେଇଦିଅ, ସବୁ କିଛି ଭଲ ହେଇଯିବ। ଏ ସଂସାରରେ ସବୁ କିଛି ଭଲ। ଭଗବାନ ସବୁ କିଛି ଦେଇଛି। ଦେଇକି କର୍ମ କରି ଚାଲ, ଯାହା କର୍ମ କରିବ ତାହା ହିଁ ଭାଗ୍ୟରେ ଅଛି। ଭଗବାନ କହିନାହାନ୍ତି କର୍ମ କରିବ ନାନା ମତେ ମିଳିବ କର୍ମର ଆୟତେ। ଯେହେ ଯାହା କର୍ମ କରିବ ତାହା ହିଁ ଫଳ ପାଇବ। ଭୁଲ କର୍ମ କରିବ ଭୁଲ ଫଳ ପାଇବ, ଭଲ କର୍ମ କରିବ ଭଲ ଫଳ ଫଳିବ। ଯେଉଁ କର୍ମ କରିବ ତାହା ଫଳ ନିଶ୍ଚିତ ମିଳିବ, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ। ଆମେ ଭାବିବାକୁ ପଡ଼ିବ କେଉଁଟା ଭୁଲ କେଉଁଟା ଠିକ୍, ଚେଷ୍ଟା କରି ପଡ଼ିବ। ବନ୍ଧୁଗଣ ମାନେ, ଭାଇ ଓ ଭଉଣୀମାନେ, କେବେ ଟଙ୍କାକୁ ନେଇ ଗର୍ବ କର ନାହିଁ ବା ଲୋକଙ୍କୁ ଘୃଣା କର ନାହିଁ। ମୁଁ ରହୁଛି। ଗୁରୁସ୍ୱାମୀ ପ୍ରଣାମ। ଲେଖ ମହିମା ସ୍ୱାମୀ ଲେଖ।